ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମଏଫର ଆକଳନ ଅନୁସାରେ 2023ରେ ଭାରତର ଅଭିବୃଦ୍ଧି ବିଶ୍ୱର ସବୁ ବଡ଼ ବଡ଼ ଦେଶକୁ ପଛରେ ପକାଇଦେବ, ଯେତେବେଳେ କି ଆମେରିକାର ଅଭିବୃଦ୍ଧି 1% ଏବଂ ରୁଷର ଅଭିବୃଦ୍ଧି -2.3% ରହିବ। ହେଲେ ଭାରତର ଅଭିବୃଦ୍ଧି ସବୁଠାରୁ ଆଗରେ ରହିବ, ଭାରତ ପଛକୁ ଚୀନର ଅଭିବୃଦ୍ଧି ରହିବ 4.4%। ଏହି ଆକଳନ ଅନୁସାରେ 2023ରେ ବିଶ୍ୱ ଅର୍ଥନୀତି ସଙ୍କଟଜନକ ସ୍ଥିତି ଦେଇ ଗତି କରିବ, ଗ୍ଲୋବାଲ୍ ଇନ୍ଫ୍ଲେସନ୍ 9.5% ରହିବ, ତେବେ 2024ରେ ସ୍ଥିତିରେ ସୁଧାର ଆସିବ ବୋଲି ଆଇଏମଏଫ କହିଛି। ଏହି ସଙ୍କଟଜନକ ସ୍ଥିତିରେ ଭାରତ ଏବଂ ଚୀନର ସ୍ଥିତି ଭଲ ରହିବ ବୋଲି ଆକଳନ କରିଛି ଆଇଏମଏଫ। ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ରହିଛନ୍ତି। ସାର୍, ଆପଣ କ'ଣ ଅନୁମାନ କରୁଛନ୍ତି ଆଇଏମଏଫର ଏହି ଆକଳନକୁ? ନମସ୍କାର। ମେନ୍ କଥା ହଉଛି ଆଇଏମଏଫ ଯୋଉ ଆକଳନ କରେ, ଏଠି ଯେ ଆକଳନ ମିନ୍ସ ଇଜ୍ ପ୍ରେଡିକ୍ସନ, ହୁଇଚ୍ ଇଜ୍ ନଟ୍ ରିଆଲିଟି, ଇଟ୍ ମେ ଇନକ୍ରିଜ୍ ଇଟ୍ ମେ ଡିକ୍ରିଜ୍। ଆଚ୍ଛା, ପ୍ରଥମ କଥା ହଉଛି ଆମେ କ୍ଲିୟର ହବା ଦରକାର, ଜିଡିପି ଇଜ୍ ନଟ୍ ଅ ରିଫ୍ଲେକ୍ସନ ଅଫ୍ ଦ ୱେଲ୍ବିଂ ଅଫ୍ ଦ ସୋସାଇଟି ଅର୍ ହ୍ୟୁମାନ ବିଙ୍ଗ, କି ମଣିଷର ସୁଖ ଦୁଃଖ ଭଲ ମନ୍ଦ ଭାବନା ଚିନ୍ତାଧାରା ଏସବୁର ଜିଡିପି ବିଚାର ନୁହେଁ। ଜିଡିପି ହଉଛି ଗୋଟାଏ ବର୍ଷରେ ଆର୍ଥିକ କାର୍ଯ୍ୟକଳାପର ଅଂଶ ବିଶେଷ, ତେଣୁ ଆମର 2020-21ରେ ହଉଛି ଜିଡିପି କ୍ରାସ କରିଥିଲା, ହଉଛି 7.3% ମାଇନସ ହେଇଥିଲା, ତେଣୁ ଅଭିୟସଲି ଲୋ ବେସରେ ଜିଡିପି ଅଧିକ ହବ। ଭାରତରେ ଯେହେତୁ ଅଧିକ ଲୋକ ସଂଖ୍ୟା, ଅଭିୟସଲି ଭାରତର ଅଧିକ ଲୋକ ଅଧିକ ଖାଇବେ, ଅଧିକ ଖର୍ଚ୍ଚ କରିବେ, ଅଧିକ କନଜପ୍ସନ ହେଲେ ଜିଡିପି ବଢିବା କଥା ଅଭିୟସଲି, କିନ୍ତୁ ସେଇଟା ହଉଛି ମେନ୍ କଥା ହଉଛି ଯୋଉ ଆଇଏମ୍ ପ୍ରେଡିକ୍ଟ କରିଛି, ଏଇଟା ଗୋଟେ ଇଣ୍ଡିକେଟର, କିନ୍ତୁ ଆମେ ଏଇଟାକୁ ନେଇକି ଯଦି ଖୁସି ହବା କି ସେଲିବ୍ରେସନ କରିବା ତାହେଲେ ଆମେ ଭୁଲ ବାଟରେ ଯାଉଛେ। ମେନ୍ କଥା ହଉଛି 1987ରେ ଚୀନର ଜିଡିପି ଭାରତର ଜିଡିପି ପାଖାପାଖି ସେମ୍ ଥିଲା, ବର୍ତ୍ତମାନ ଚୀନର ଜିଡିପି ଭାରତର 5.7% ଆଚ୍ଛା, ବର୍ତ୍ତମାନ ଯୋଉ ଆଇଏମଏଫ ପ୍ରେଡିକ୍ଟ କରିଛି ଯେ ଇଣ୍ଡିଆ ୱିଲ୍ ବି ଦ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି 2022-23 ଏବଂ 21-22ରେ ମେ ବି ଦାଟ ମେ ହାପନ, କିନ୍ତୁ ଆମର ଯୋଉ ଜିଡିପି ବଢୁଛି ତାର ରିଫ୍ଲେକ୍ସନଟା ହଉନି ଲୋକଙ୍କ ୱେଲ୍ବିଙ୍ଗରେ, ଆମର ଟ୍ୟାକ୍ସ ହଉଛି ସେଇ ଅନୁସାରେ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ ହଉନି, ଇନଡାଇରେକ୍ଟ ଟ୍ୟାକ୍ସ ଯଦି ଜିଡିପି ବଢିଲା ଟ୍ୟାକ୍ସ ଯଦି ଠିକ କଲେକ୍ସନ ହେଲା ତାହେଲେ ଫୁଡ୍ ଆଇଟମ ସେ କାହିଁକି ଟ୍ୟାକ୍ସ ବସା ହଉଛି, ଅଏଲ ଇଏରେ ଏତେ ଟ୍ୟାକ୍ସ କାହିଁକି ଏକ୍ସାଇଜ ଟ୍ୟାକ୍ସ ବସା ହଉଛି, ତେଣୁ ମେନ୍ କଥା ହଉଛି ଆମର ସବୁ ଇଣ୍ଡେକ୍ସ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ, ଗ୍ଲୋବାଲ ହାପିନେସ ଇଣ୍ଡେକ୍ସ ସବୁ ଇଣ୍ଡେକ୍ସ ରେ ଆମେ ହଉଛି ବହୁତ ନିମ୍ନରେ ଅଛେ। ଇନ୍ଫ୍ଲେସନ 6-7% ବହୁତ ଦିନ ରହିଲାଣି ରିଟେଲ ଇନ୍ଫ୍ଲେସନ, ଏବଂ ହୋଲସେଲ ପ୍ରାଇସ ଇଣ୍ଡେକ୍ସ ଡବଲ ଡିଜିଟ ପ୍ରାୟ 10-12 ମାସ ରହିଲାଣି, ଏବଂ କରେଣ୍ଟ ଆକାଉଣ୍ଟ ଡେଫିସିଟ ହ୍ରାସ ପାଉଛି। ଆଚ୍ଛା, ଗୀତା ଗୋପୀନାଥ ଯିଏ ଅଛନ୍ତି ଆଇଏମଏଫ ର ଚିଫ୍, ଇଣ୍ଡିଆନ, ତେଣୁ ଆଇଏମଏଫ କେବେ ଗୋଟେ ଭୁଲ ପ୍ରେଡିକ୍ସନ କରିବନି କି ଏଡ଼େ ବଡ ସଂସ୍ଥା, କିନ୍ତୁ ଜିନିଷଟା ହଉଛି ଇଟ୍ ଇଜ ନଟ୍ ଏ ମ୍ୟାଟର ଅଫ ସେଲିବ୍ରେସନ, ମେନ୍ କଥା ହଉଛି ବିଲକୁଲ ଏହା ବଢି ପାରେ କମି ବି ପାରେ, ହୁଏତ ଆମେ ପଜିଟିଭିଟି ସହିତ ଯଦି ଯିବା ତାହେଲେ ଆମେ ସେ ଯେଉଁ ଆକଳନ କରାଯାଇଛି ହୁଏତ ତା ଏକ୍ଜାକ୍ଟ ହୋଇପାରେ, ତାଠୁ ମଧ୍ୟ ଆମେ ଅଧିକ ଯାଇପାରନ୍ତି। ଧନ୍ୟବାଦ ଦୋସ୍ତ ମହାପାତ୍ର ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ।